ହାଏ, ମୋ ନାଁ ସୁସ୍ମିତା ହତା। ମୁଁ ଉମରକୋଟର ଷ୍ଟୁଡେଣ୍ଟ। ମୁଁ ଟୁ ମନ୍ଥ ହେଲା ଏବେ ଇଭାନ୍ସ ଏକାଡେମୀରେ ଜଏନ୍ କରିଥିଲି। ଆମର କ୍ଲାସ୍ ଏବେ କେତେଦିନ ହେଲାଣି ସରିଗଲାଣି। ଇଭାନ୍ସ ଏକାଡେମୀରେ ଜଏନ୍ ହେଲା ପରଠୁ ମୋର କନଫିଡେନ୍ସ ଲେଭେଲ୍ ବଢ଼ିଛି, ପଜିଟିଭ ଚିନ୍ତାଧାରା ବଢ଼ିଛି। ଆମେ ବହୁତ ଲେଟ୍ରେ ଉଠୁଥିଲୁ। ସାର୍ 4 ବେଳେ ଉଠିବାର ଅଭ୍ୟାସରେ ପରିଣତ କରାଇ ଦେଇଛନ୍ତି ସାର୍। ପୁରା 4 ଟିକିନା ଆମେ ସେଲ୍ଫି କାଢ଼ିକିନା ପଠାଉଥିଲୁ ଆଉ ସେଲ୍ଫି କାଢ଼ିକିନା ପଠାଇକିନା ଏକ୍ସରସାଇଜ୍ କେତେଟା ଆମକୁ ଶିଖାଇଥିଲେ ସାର୍। ଏକ୍ସରସାଇଜ୍ କଲା ପରେ ଆମର ମାଇଣ୍ଡ ପୁରା ଫ୍ରେସ୍ ହେଲେ ଆମେ ବସିକିନା ଯେ ତାପରେ ସେ ଟାଇମ୍ରେ ଆମେ ପଢ଼ୁଥିଲୁ, ଆମକୁ ବହୁତ ମନେ ରହୁଥିଲା। ସାର୍ ଆମକୁ ଲଙ୍ଗ୍ କୋଶ୍ଚିନ୍, ସର୍ଟ ନୋଟ୍ ପୁରା କେମିତି ମନେ ରଖିବୁ ପୁରା ଇଜି ପ୍ରୋସେସ୍ କହିଦେଲେ। ଆମେ ଦୁଇଟା ବେଳେ କ୍ଲାସ୍ କରୁଥିଲୁ। କେତେବେଳେ ଦୁଇଟା ହେବ ବୋଲିନା ପୁରା ଆମେ ଅପେକ୍ଷା କିନା ବସିଥିବାର, ସାର୍ ହସି ହସିକିନା କେତେବେଳେ କ'ଣ ପଢ଼େଇ ଦେଇଥିବାର ପୁରା ଆମେ ଜାଣିପାରିବୁ ନାହିଁ। ପୁରା ଇଜିରେ ପୁରା ବୁଝାଇ ଦେବାର ସାର୍, ଗୁଣନ, ବର୍ଗମୂଳ, ଘନମୂଳ ଏତେ ଇଜିରେ, ଯେଉଁଟା ଆମେ 5 ମିନିଟ୍ରେ କରୁଥିଲୁ ସେଟା ଆମକୁ 1 ମିନିଟ୍ରେ କରିବାର ଶିଖାଇ ଦେଲେ ସାର୍। ଆଉ କନଫିଡେନ୍ସ ପୁରା ଆମକୁ କନଫିଡେନ୍ସ ଲେଭେଲ୍ ଏତେ ବଢ଼ିଛି, ଯିଏ ବି କ୍ୱେଶ୍ଚିନ୍ ପଚାରିଲେ ସାର୍ମାନଙ୍କ ଆଗରେ ଆମେ ଆନ୍ସର୍ ଦେଇପାରୁନଥିଲୁ, ଆନ୍ସର୍ ବୁଝିଲେ ମଧ୍ୟ ଏବେ ଆନ୍ସର୍ କହିପାରୁଛୁ ଆମେ। ଆଉ ସାର୍ ଆମ ଓମେନ୍ସ ପାୱାର୍ ବୋଲିକିନା ଗୋଟେ ଏବେ ପଢ଼ାଉଥିଲେ, ଓମେନ୍ସ ପାୱାର୍ ଗ୍ରୁପ୍ କରିକିନା, ଯେଉଁଟାରେ କି ଆମେ 2-3 ଜଣ ଗର୍ଲ ଆଉ 2 ମ୍ୟାମ୍ କ୍ଲାସ୍ କରୁଥିଲୁ। ତାହିଁରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆମର। ଗର୍ଲସ୍ ପାୱାର୍ ବୋଲିକିନା ଗର୍ଲସ୍ମାନଙ୍କର ପୁରା ଆମେ ଆଗରେ ବୋଲେ ବାହାରେ ଯିବାର ଡର ଭୟ ଆଗରେ ଥିବାର, ସାର୍ ଆମକୁ ଏତେ ସୁନ୍ଦର କଥା କହିକିନା ଆମକୁ ପୁରା କହିଲେ ଯେ ପୁରା ଆମର ଡର ପୁରା ଛାଡ଼ିଗଲା। ଆମେ ବି ଏବେ ବାହାରେ ଆଗରେ କିଏ ଯାଇପାରୁନଥିଲୁ, ଏବେ ପୁରା ଆରାମରେ ଆମେ ଯାଇପାରୁଛୁ। ତାପରେ କନଫିଡେନ୍ସ ଲେଭେଲ୍ ବଢ଼ିଲା, ଆମ ପଜିଟିଭ ଚିନ୍ତାଧାରା ଏତେ ବଢ଼ିଲା। ଆଉ କହିବେ ନା ଆମେ ଯେଉଁଟା ଆମେ ଗୋଟେ ଘଣ୍ଟାରେ ଆମେ ଲଙ୍ଗ୍ କୋଶ୍ଚିନ୍ କରୁଥିଲୁ, ସେଟା ଯେଉଁ ଲଙ୍ଗ୍ କୋଶ୍ଚିନ୍କୁ ଆମେ ଗୋଟେ ଦିନ ଲାଗୁଥିଲା ଆମକୁ କରିବା ପାଇଁ, ସେଟା ଗୋଟେ ଘଣ୍ଟାରେ ଆମେ ପଢ଼ିପାରୁଛୁ। ବହୁତ ଖୁସି ଲାଗୁଛି ଆମକୁ, ପାଠ ବି ଭଲ ମନେ ରହୁଛି। ଏବେ ସାର୍ଙ୍କର ପ୍ରୋସେସ୍ରେ ଆମେ ପଢ଼ା ଷ୍ଟାର୍ଟ କଲାରୁ ଆମର ବହୁତ ଭଲରେ ମନେ ରହୁଛି। ସାର୍ଙ୍କୁ ଖାସ୍ କରି ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ହସି ହସିକିନା କେତେବେଳେ ସବୁ ବୁଝାଇ ଦେଲେ ଆମେ ଆହୁରି ପଢ଼ିବାକୁ ଇଚ୍ଛା ହେଉଛି। ସେ କ୍ଲାସ୍କୁ ବହୁତ ମିସ୍ କରୁଛୁ। ଆମେ ଯେମିତି ଏବେ ଶିଖିଲୁ, ମୁଁ ରିକ୍ୱେଷ୍ଟ କରୁଛି ସବୁକୁ କି ସବୁ ସେ କ୍ଲାସ୍ରେ ଜଏନ୍ ହୁଅନ୍ତୁ, ଜଏନ୍ ହେଇକିନା ଟ୍ରାଏ କରନ୍ତୁ କେମିତି ଲାଗୁଛି। ଆମକୁ ତ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ସାର୍, ଆମକୁ ବହୁତ ବହୁତ କନଫିଡେନ୍ସ ଲେଭେଲ୍ ବଢ଼େଇଲେ, ପଜିଟିଭ ଚିନ୍ତାଧାରା ଏତେ ବଢ଼ିଛି, ଆଉ କିଛି ଖରାପ ଚିନ୍ତାଧାରା ବି ଆସୁନାହିଁ। ସାର୍ ଆମକୁ ଏତେ ଭଲ ପ୍ରୋସେସ୍ ଦେଲେ ଆମେ ପାଠ ବି ଭଲ ମନେ ରଖିପାରୁଛୁ। ମୁଁ ସବୁ କହୁଛି ଏକାଡେମୀରେ ଜଏନ୍ କରନ୍ତୁ। ଥ୍ୟାଙ୍କ ୟୁ ଯୋଗୀ ସାର୍।